ମୁଁ ବି ବଇବି। ବର୍ତ୍ତମାନ ଆମର ଜାଲ ଗିରିବା ଆରମ୍ଭ କାର୍ଯ୍ୟକ୍ରମ ଚାଲିବ। ମାଛ ଆଡୁ ମାରିକି ନେଲେ ହାଡୁ ପୁଣି ଭଜା ଯିବ। ଟିପିନି କରି ସବୁ ଧରିକି ଯାଇଛୁ। ଦେଖାଯାଉ ଭାଗ୍ୟରେ କେତେ ମାଛ ମିଳୁଛି। ହଉ ଦେଖାହବ ମାଛ ମରା ଶେଷରେ ଆଉ। ହଉ ବର୍ତ୍ତମାନ ମୁଁ ବି ପଶିବି ପାଣିକୁ। ମୁଁ ନ ପଶିଲେ ମାଛ ପଡ଼ିବେନି। ତ ଦେଖିପାରୁଥିବେ ଏଠି ଆମ ମୁଢ଼ି ଲେମ୍ବୁ ଲଙ୍କା ଲୁଣ ଥୁଆ ହେଇଛି। ଆଉ ଏଠି ଆମର ଭାଜୁଛନ୍ତି ଆଉ। ପିଲାମାନେ ପୁରା ଫିଟିଙ୍ଗ ଅଛନ୍ତି ଆଜି ପେଲିବା ପାଇଁ ଆଉ। ମଜା ଜାଗାରେ ମାଛ ଭଜା। ଓ ମାଇ ଗଡ୍। ମାଛ ଭଜା ସହିତ ଖଜୁରୀ କନ୍ଦା ଦେଖିପାରୁଥିବେ ଆଉ କି ମଜା ଆଏଗା। ଫ୍ରାଏ କରୁଛନ୍ତି ଢେଲାମୁ। ପାଗଳା ବାଗେଇଛି। ମାଛ ଭଜା ଆମର ରେଡି। ବର୍ତ୍ତମାନ ଯାଇକି ଖାଇବୁ ଆଉ। ଓହୋ ଓକେ। ମାଛ ଫ୍ରାଏ ବର୍ତ୍ତମାନ ଚାଲିଛି ଆଉ। କନ୍ଦା ଖିଆ ହବ ଆରମ୍ଭ କିଛି ସମୟ ପରେ।